ନମସ୍କାର। ଆଜିର ଏ ଭିଡ଼ିଓଟିରେ ଆମେ ଗୋଟେ ଏମିତି ସୁନ୍ଦର ହନୁମାନଙ୍କର ମନ୍ତ୍ର ଜାଣିବା, ଯେଉଁଟାକି ଆପଣଙ୍କର ଯେକୌଣସି ରହିଯାଇଥିବା କାମର ସଲ୍ୟୁସନ୍ ବାହାରିବାରେ ସାହାଯ୍ୟ କରିବ। ଯେଉଁ କହନ୍ତି ରହିଯାଇଥିବା କାମ, କୌଣସି କାମ ହଉ ହଉ ରହିଯାଉଛି, କୌଣସି କାମ ଆପଣ ଷ୍ଟାର୍ଟ କରୁଛନ୍ତି କିନ୍ତୁ କମ୍ପ୍ଲିଟ୍ କରିପାରୁନାହାନ୍ତି, କୌଣସି ଜିନିଷକୁ ବହୁତ ଦିନରୁ ପ୍ରତୀକ୍ଷା କରିଛନ୍ତି କିନ୍ତୁ ସେ ଜିନିଷଟି ହେଉନି ଆପଣଙ୍କର, ତ ତା ପାଇଁ ଆମେ ଆଜି ଗୋଟେ ସୁନ୍ଦର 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 ମନ୍ତ୍ର, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ସେଇ ଯେଉଁ ଛୋଟ ପଙ୍କ୍ତିଟି ମୁଁ କହୁଛି, ଯେଉଁଟାକି ଆପଣ 27 ଥର ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ପ୍ରତିଦିନ 27 ଥର ଆପଣ ଜପ କରନ୍ତୁ ୱିଥ୍ ଏ ଇଣ୍ଟେନସନ୍ କି ଆପଣଙ୍କର ସେ କାମଟି କମ୍ପ୍ଲିଟ୍ ହେଇଯାଇଛି। ଏମିତି ନୁହଁ ଯେ କାମଟି ହେଇନି, କରିବା ପାଇଁ ଆପଣ କରୁଛନ୍ତି। ଗୋଟେ ମାଇଣ୍ଡ ସେଟ୍ ବନେଇବେ ଯେ ମୋର ସେ କାମଟି କମ୍ପ୍ଲିଟ୍ ହେଇଯାଇଛି। ସପୋଜ୍ କୌଣସି ଘର ପରଚେସ୍ କରିବାର ଅଛି, କୌଣସି ମୋଟର ବାଇକ୍ ପରଚେସ୍ କରିବାର ଅଛି, କୌଣସି ସପୋଜ୍ ମାନେ ଅଧୁରା କାମ ଆପଣଙ୍କର ରହିଯାଇଛି, ଏନି ଟାଇପ୍ ଅଫ୍ ୱାର୍କ ଯେଉଁଟାକି ଆପଣ ଅଧୁରା ରହିଯାଇଛି ବା ତାକୁ ସମ୍ପୂର୍ଣ୍ଣ କରିବାକୁ ଚାହୁଁଛନ୍ତି ବା କରୁଛନ୍ତି ଅଧା, ସେଟା କମ୍ପ୍ଲିଟ୍ ହିଁ ହେଉନି, ତାହେଲେ ଆପଣ ଏଇ ମନ୍ତ୍ରଟି, ଛୋଟ ପଙ୍କ୍ତିଟି ମୁଁ କହୁଛି ହନୁମାନଜୀଙ୍କର, ଯେଉଁଟାକି ଆପଣ ପ୍ରତିଦିନ 27 ଥର ଆପଣଙ୍କୁ ଜପ କରିବାକୁ ପଡ଼ିବ। ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ କି ଆପଣ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ନିଶ୍ଚିନ୍ତ କରନ୍ତୁ, ସୋ that ଆପଣମାନେ ବି ଉପକୃତ ହେବେ ଆଉ ତା ସହିତ ଆପଣଙ୍କ ଆଖପାଖରେ ଥିବା ଲୋକମାନେ ବା ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ବା ଆପଣଙ୍କର ରିଲେଟିଭ୍ସ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଉପକୃତ ହେବେ। ତ ଚାଲନ୍ତୁ ଦେଖିବା ମନ୍ତ୍ରଟି କ'ଣ। ମନ୍ତ୍ରଟି ହେଉଛି ଆପଣଙ୍କର ଜଣାଶୁଣା, ଆପଣ ମଧ୍ୟ ଜାଣିଛନ୍ତି, କିନ୍ତୁ ଏଇ ପଙ୍କ୍ତିଟି ମୁଁ ଆପଣଙ୍କୁ କହୁଛି। ମନୋଜବମ ମାରୁତ ତୁଲ୍ୟ ବେଗମ ଜିତେନ୍ଦ୍ରିୟମ ବୁଦ୍ଧିମତାମ ବରିଷ୍ଠମ ବାତାଧ୍ୱଜମ ବାନର ଯୁଦ୍ଧ ମୁଖ୍ୟମ ଶ୍ରୀରାମଦୂତମ ଶରଣମ ପ୍ରପଦ୍ୟେ। ଏଇଟା ଯେଉଁ ମନ୍ତ୍ରଟି କହିଲି ହନୁମାନଜୀଙ୍କର, ଆପଣ ଏନି ଇଣ୍ଟରନେଟ୍ ସାଇଟ୍ରୁ ଆପଣ ଡାଉନଲୋଡ଼୍ କରିକି ଦେଖି ବି ପାରନ୍ତି। ଜଷ୍ଟ ଆପଣ ଖାଲି ପଙ୍କ୍ତିର ସଂଳାପଟି ପ୍ରଥମ ଗୋଟେ ଲାଇନ୍ ଆପଣ ଦେଖନ୍ତୁ। ମନୋଜବମ ମାରୁତ ତୁଲ୍ୟ ବେଗମ ଜିତେନ୍ଦ୍ରିୟମ ବୁଦ୍ଧିମତାମ ବରିଷ୍ଠମ ବାତାଧ୍ୱଜମ ବାନର ଯୁଦ୍ଧ ମୁଖ୍ୟମ ଶ୍ରୀରାମଦୂତମ ଶରଣମ ପ୍ରପଦ୍ୟେ। ଏଇ ଯେଉଁ ପଙ୍କ୍ତିଟିକୁ ଆପଣ କ'ଣ କରନ୍ତୁ ନା, ଯେକୌଣସି ଜାଗାରେ ଆପଣ ପାଇପାରିବେ, କୌଣସି ବହିରୁ ପାଇପାରିବେ, ଏଟିକୁ 27 ଥର ଆପଣ ଜପ କରନ୍ତୁ ୱିଥ୍ ଏ ଇଣ୍ଟେନସନ୍ କି ଯେଉଁ କାମଟି ଆପଣଙ୍କର ଅଟକି ଯାଇଛି, ସେଇଟା କେମିତି କମ୍ପ୍ଲିଟ୍ ହେବ। ତ ବହୁତ ବହୁତ ଧନ୍ୟବାଦ ଆପଣ ଭିଡ଼ିଓଟି ଦେଖିଥିବାରୁ ଆଉ ଏଟାକୁ ୟୁଜ୍ରେ ଆଣନ୍ତୁ, ଦେଖିବେ ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବ। ମାନେ ବାବା ହନୁମାନ ଆପଣଙ୍କୁ ନିଶ୍ଚିନ୍ତ ମଙ୍ଗଳ କରିବେ। So thank you very much. ମୁଁ ଏଇ ଭିଡ଼ିଓଟିକୁ ଏଥିରେ ସମାପ୍ତ କରୁଛି। Thank you.